କ୍ଷୀରି ଖାଇବାକୁ କେନ୍ଦ୍ର କରି ବଗ ଆଉ ବିଲୁଆ ମଧ୍ୟରେ ଶତ୍ରୁତା ପ୍ରାୟ 50-60 ବର୍ଷ ହେଇଯିବ। ବହୁ ବର୍ଷ ପରେ ଆଜି କାଦବରାଙ୍ଗ ବଜାରରେ ଦୁଇ ଜଣ ଭେଟ ହୋଇଛନ୍ତି। ଏବେ ରାଗକୁ ଛାଡ଼ି ବିଲୁଆ କହୁଛି, ଡିଅର ଫ୍ରେଣ୍ଡ ବଗୁଲି ଆଉ ରାଗନା, ଆମ ରାଗକୁ ବହୁତ ବର୍ଷ ଏଇ ଗୋଟେ ରୋହି ମାଛ କିଣିକି ନେଉଛି। ଠିକ୍ ଦିନ 12ଟା ବେଳକୁ ତୁମ ନାତୁଣଟାକୁ ଧରିକି ଆମ ଘରକୁ ଆସିବ, ମିଶିକି ମାଛ ଖାଇବା। କଥା ଶୁଣି ବଗର ରାଗ କୁଆଡ଼େ ଉଭେଇ ଗଲା। ତାପରେ ବିଲୁଆ ତରତର ହୋଇଯାଇ ଘରେ ବାଗେଇ ବନେଇ ସାଙ୍ଗ ପାଇଁ ମାଛ ତରକାରୀ ବନେଇଲା। ଠିକ୍ 12ଟା ବେଳକୁ ନାତୁଣୀକୁ ଧରି ସଜବାଜ ହୋଇଯାଇ ପହଞ୍ଚିଗଲା। ବିଲୁଆ ବି ସାଙ୍ଗର ଅଭ୍ୟର୍ଥନା କଲା ତ ମୁହଁ ଧୋଇ ଉଭୟ ଖାଇ ବସିଲେ। ବିଲୁଆ ପଛ ରାଗ କଥା ମନେ ପକେଇଲା, ମୁଁ ସୁରେଇରେ କ୍ଷୀରି ଖାଇବାକୁ ଦେଇନଥିଲି ବୋଲି ରାଗି ଯାଇଥିଲା ନା ବଗ। ଆଜି ଯାଉଛି ସୁରେଇରେ ହିଁ ମାଛ ତରକାରୀକୁ ପରସି ଦେବି। ବର୍ତ୍ତମାନ ଦେଖୁଛି ସୁରେଇ ଭିତରୁ ମାଛ ପିସ୍ ଉଠେଇ ମୁଁ ଖାଇବି। ବିଲୁଆ ଟାଉ ଟାଉ କରି ଖାଉଥିବା ସମୟରେ ସୁରେଇ ଭିତରୁ ମାଛ ପିସ୍କୁ ଉଠେଇ ନ ପାରି ବଗ ସେମିତି ଚାହିଁ ରହିଥାଏ। ସାଙ୍ଗ ଦୁଇ ଜଣଙ୍କ ମଧ୍ୟରେ କ'ଣ ଘଟିବ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।